ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଁ ତ ଭଲସେ ଅଛେ, ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ଗୁରୁବାର, ଦେଖୁ ଆମେ ଆଜି କାଣା କାଣା କରୁଛୁଁ। ଆର୍ ଆଜି ତ ଆମର ଅରମାନର ବାର୍ଥଡ଼େ ବି, ତେଣୁ ଦେଖମା ଆଜି ଆମେ କାଣା କାଣା କରୁଛୁଁ। ଏଇଟା ତ ଆମର ରନ୍ଧା ବଢ଼ା ଚାଲିଛି, ଏଇଟା ଆମର ହେଲାନ ଖଟା ହେଲାନ, ଆଜି ବସିଛି ଏଇଟା ଡାଲ ଆର୍ ତରକାରୀ ରାନ୍ଧୁଛି ଏଇଟା। ନୁନୁମା ଡାଲି ହେଲାନ କେଁ? ଆଜି ତ ଗୁରୁବାର, ଆର୍ ଯେ ଆମେ ତ ପୂଜା କରିସାରିଲୁନ, ଆର୍ ରନ୍ଧାବଢ଼ା ବି ସବୁ ସରିଗଲାନ, ଭୋଗ ବି ଲଗା ହେଇସାରିଲାନ। କାଣାକିନ ଜଲ୍ଦି ଟିକେ ଆମଟା ହେଇଯାଇଛି, ଛୁଆମାନେ ତ ପଢ଼ି ଯାଏସନ୍ ବୋଲେ ଖାଇଖୁଆ କରି ବୋଲେ ଜଲ୍ଦି ଆମେ ସବୁ ରେଡ଼ି କରିସାରିଲୁନ। ଆର୍ ଆଜି ଆମର ଅରମାନର ବାର୍ଥଡ଼େ ବି, ଆର୍ ସେ ଯାଇଛେ ମନ୍ଦିର, ଆର୍ ଆସିଲେ ତାମାନେ କଥା ହେମା। ବୈଦ୍ୟନାଥ ଶିବ ମନ୍ଦିର ଯାଇଛି, ଆର୍ ମୁଇଁଟା କିନି ଛାତ୍କେ ଆସିଥିଲି କପଡ଼ା ଶୁଖେଇ, ଇହାଦେ ଆସିଥିଲି ଇଟା।